ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଭୁବନେଶ୍ୱର ଭିତ୍ତିକ ଷ୍ଟାର୍ଟଅପ୍ ସ୍ୱରାଜ ଭେଣ୍ଡିଂ ଇଣ୍ଡଷ୍ଟ୍ରି ପକ୍ଷରୁ ଆଜି ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ପ୍ରଥମ ସ୍ମାର୍ଟ ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ସ୍ଥାପନ କରାଯାଇଛି। ପୂର୍ବତଟ ରେଳପଥ ୱେମେନ୍ସ ୱେଲଫେୟାର ଅର୍ଗାନାଇଜେସନ ଖୋର୍ଦ୍ଧା ରୋଡ଼ର ସଭାପତି ଶ୍ରୀମତୀ ପୂର୍ଣ୍ଣିମା ସିଂ ଏହାକୁ ଉଦ୍ଘାଟନ କରିଥିବା ବେଳେ ପୂର୍ବତଟ ରେଳପଥ ୱେମେନ୍ସ ୱେଲଫେୟାର ଅର୍ଗାନାଇଜେସନ ସଚିବ ଶ୍ରୀମତୀ ସାଗରିକା ଶତପଥୀଙ୍କ ସହିତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ଭେଣ୍ଡିଂ ମେସିନ୍ରେ ବିଭିନ୍ନ ବ୍ରାଣ୍ଡ ଏବଂ ବିଭିନ୍ନ ସାଇଜ୍ର ନାପକିନ୍ ଉପଲବ୍ଧ ରହୁଥିବା ବେଳେ ଏଥିରେ ନୋଟ୍, କଏନ୍ ଏବଂ UPI ଦ୍ୱାରା ପେମେଣ୍ଟ ସୁବିଧା ରହିଛି। ଉକ୍ତ ଭେଣ୍ଡିଂ ମେସିନ୍ରେ ଥିବା UV ଲାଇଟ୍ ଦ୍ୱାରା ସମସ୍ତ ସାନିଟାରୀ ନାପକିନ୍କୁ ଜୀବାଣୁମୁକ୍ତ କରିବା ସହ COVID-19 ଭାଇରସ୍ ଦାଉରୁ ଏହି ପ୍ୟାକେଟ୍କୁ ସୁରକ୍ଷିତ ରଖାଯାଇପାରିବ। ସ୍ୱରାଜ ଭେଣ୍ଡିଂ ଇଣ୍ଡଷ୍ଟ୍ରି ପକ୍ଷରୁ ଏହିଭଳି ପାଖାପାଖି 50 ମେସିନ୍ ଓଡ଼ିଶାରେ ସ୍ଥାପନ କରାଯିବାର ଯୋଜନା କରାଯାଇଛି। ଏହାର ଶୁଭାରମ୍ଭ ଅବସରରେ ମୁଖ୍ୟ ପରିଚାଳକ ଅଧିକାରୀ ଶ୍ରୀଯୁକ୍ତ ସାନ୍ଦୀପନୀ ଭରଦ୍ୱାଜ, ସ୍ୱରାଜ ଭେଣ୍ଡିଂ ଇଣ୍ଡଷ୍ଟ୍ରିର ମୁଖ୍ୟ ପରିଚାଳକ ଅଧିକାରୀ ସୌମ୍ୟରଞ୍ଜନ ମିଶ୍ର, ସେଲ୍ସ ଏବଂ ମାର୍କେଟିଂର ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର, ବରିଷ୍ଠ ମ୍ୟାନେଜର ସେଲ୍ସ ଏବଂ ମାର୍କେଟିଂ ଅଜୟ ରାମ ପ୍ରସାଦ, ମ୍ୟାନେଜର ଟେକ୍ନିକାଲ ପ୍ରିୟଦର୍ଶିନୀ ସିଂ, ଟେକ୍ ସପୋର୍ଟ ଇଞ୍ଜିନିୟର CR ଦାସ, ଭୁବନେଶ୍ୱର ଷ୍ଟେସନ ମ୍ୟାନେଜର ଏବଂ ତାଙ୍କ ପତ୍ନୀ ଲୁଲୁବାଳା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱରାଜ ଭେଣ୍ଡିଂ ଇଣ୍ଡଷ୍ଟ୍ରି ପକ୍ଷରୁ ଏହାର ମୁଖ୍ୟ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ସାନ୍ଦୀପନୀ ଭରଦ୍ୱାଜ କହିଛନ୍ତି ଯେ SBI ଦ୍ୱାରା ପରିଚାଳିତ ଏହି ସ୍ମାର୍ଟ ଭେଣ୍ଡିଂ ମେସିନ୍ ଏହିଭଳି ଟେକ୍ନୋଲୋଜି ଦ୍ୱାରା ବିକଶିତ ହୋଇଛି ଯାହାକି ଭାରତରେ ପ୍ରଥମ। ଯେହେତୁ ଏହା ଏକ ଓଡ଼ିଶା ଭିତ୍ତିକ କମ୍ପାନୀ, ତେଣୁ ଆମ୍ଭେମାନେ ଏହି ଅତ୍ୟାଧୁନିକ ସ୍ମାର୍ଟ ମେସିନ୍କୁ ପ୍ରଥମେ ଭୁବନେଶ୍ୱରରେ ଶୁଭାରମ୍ଭ କରିଛୁ। ଏଥିରେ ମଧ୍ୟ ଗ୍ରାହକମାନେ ଯେକୌଣସି ବ୍ରାଣ୍ଡର ଏବଂ ଭିନ୍ନ ସାଇଜ୍ର ନାପକିନ୍କୁ ବିଭିନ୍ନ ପେମେଣ୍ଟ ମୋଡ୍ରେ କିଣିପାରିବେ। ଆଗାମୀ 2-3 ମାସ ମଧ୍ୟରେ 50-60 ମେସିନ୍ ବିଭିନ୍ନ କଲେଜ, ସ୍କୁଲ ଏବଂ ଲେଡିଜ୍ ହଷ୍ଟେଲଗୁଡ଼ିକରେ କମ୍ପାନୀ ପକ୍ଷରୁ ଇନଷ୍ଟଲ କରାଯିବାର ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟ୍ରାଏଲ।